हेलो फ्रेंड्स आ गोटे ब्लॉग को आपण मानक स्वागत। यदि ब्लॉग टी आपण मानक भल लगे लाइक सब्सक्राइब एंड शेयर कर। बर्तमान होली रे बनभोजी करूँ ये मास्टर शेफ सब लगी कौन चलती माछ भजा को चिकेन कषा चिकेन कषार बुलुन माछ भजार सुशांत तापर हेल्पर बबुल कटाकुटी जादव बाबू सहयोग राजीव बाबू आमर दी धुरंधर आउछंती बैग धरिकी राजीव शेष मुहूर्त आसिले बर्तमान आमर भोजीटा अंत पोजिशन अच्छी एमरजेंसी कम पड़े तेणु आम धन्यवाद धन्यवाद कर फूल तोड़ा दिंतु आम राजीवासी फूल तोड़ा दिंतु मालिश कर दियो भाई
ପ୍ଲାନିଂ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମର ହାପି ହୋଲି ଶେଷ। ଗାଡ଼ିଆ ଘରେ ଘରେ ହୋଲି ସେଲିବ୍ରେସନ୍ ଶେଷ। ବର୍ତ୍ତମାନ କାହ୍ନା ବାବୁ ଆମର ସବୁ ଶେଷ ହୋଲି ସେଲିବ୍ରେସନ୍। କେମିତି ରହିଲା ହୋଲି ସେଲିବ୍ରେସନ୍? ବୁଲୁଆନା ଆସିଲେ ଆମର ମେନ୍ ହୋଲି ଖେଳ ଏଠି ଶୋଇପଡ଼ିଲେ ରେଷ୍ଟ ନେଲେ କୁଡ଼ିଆ ଭିତରେ। ଆମେ ଏମିତି ପରିବେଶରେ ହୋଲି ପ୍ରଥମ ଥର ଖେଳିଲୁ। ପୁରା ଦିଟା ପୋଖରୀ ମଝିରେ ଆଉ ଖେଳ ଚାଲିଲା। ରାଜି ଭାଇ ଟିକେ ରେଷ୍ଟ ନେଇଛି, ତାର ଟିକେ ଅଧିକା ଖେଳି ଦେଇଛି ସେ ହୋଲି, ତେଣୁକରି ସେ ରେଷ୍ଟ ନେଇଛି। ରାତିରେ ପୁଣି ଅଛି ହୋଲି ଖେଳ, ସେ ରାତିକି ଆସିବ ପୁଣି ଖେଳିବାକୁ ଆଉ। କୁଡ଼ିଆ ଭିତରେ ଶୋଇଛି ଆଉ। କୁଡ଼ିଆ ଭିତରେ ସେଠି ଶୋଇଛି। ସେଠି ଯୋଉ କୁଡ଼ିଆଟା ଅଛି ସେଠି ଦେଖାଯାଉଛି। ଆସନ୍ତୁ ତାକୁ ଦେଖଉଛି, ଆସନ୍ତୁ। ଦେଖେଇ ଦିଅ ଆମ ଜୀବନ ମୁଣ୍ଡିଆ ଜୀବନ। ତମର ହୋଲି ସେଲିବ୍ରେସନ୍ କେମିତି ରହିଲା? ସିଏ ପୋଛନି ଜମା ପୋଛନି, ଖାଲି ମୁଣ୍ଡ ଫଟା। ହଁ ସେଇଥିପାଇଁ କହୁଛି ଜମା ପୋଛନି, ଥାଉଛି। ହୋଲି ଖେଳ ଏକେଲା ଗାଧେଇବ ମୋବାଇଲ ଆଉ କି ଘଷି ଦବ ହାତ ଯେତେ। ଏ ହେଲା ଗାଁ ମସ୍ତି। ବୁଲ ନା ଗାଁ ମସ୍ତି ବିଷୟରେ କଣ କହିବେ? ବହୁତ ବଢିଆ। ଦେଖନ୍ତୁ ଫାର୍ମ ହାଉସ ଭିତରେ ରୋଷେଇ ହୋଲି ପୁରା ଟିପ୍ ଟପ୍। ଯିଏ ଯୁଆଡେ ପଳେଇଲେ ବର୍ତ୍ତମାନ ଏଇ ମାନେ ହାଣ୍ଡି ମାଜୁଛନ୍ତି ହେଲା। ମଜା ଗୋଟେ ଅଲଗା।